No matter what are you facing in your ଶାଶୁଘର, ପ୍ରଥମେ ଖାଦ୍ୟ ଖାଅ। ନ ଖାଇଲେ no one care about you and your health. So ଏକୁଟିଆ ଗୋଟେ ଗୋଟେ ମୋମେଣ୍ଟକୁ ଏନ୍ଜୟ କରିବା ଶିଖନ୍ତୁ। ଖାଇବା ଛାଡ଼ିଦେଲେ କେହି ନିଜର ହେଇଯିବେନି। ଦେହ ଖରାପ ହେଲେ ବି କେହି ପିଠିରେ ପଡ଼ିବେନି। ଅର୍ଥ ଆନେ ପ୍ରାଣପୀଡ଼ା। ନିଜର ଦେହ ଖରାପ ହେବ, ମାହାଳିଆଟାରେ ସ୍ୱାମୀଙ୍କର ଅର୍ଥ ଖର୍ଚ୍ଚ ହେବ। ନହେଲେ କେତେବେଳେ କେଉଁ ମୁହୂର୍ତ୍ତରେ ମଣିଷ ଫଟ ହେଇଯିବ, ଜଣାପଡ଼ିବନି। ଏଣ୍ଡ ଅଫ୍ the day କେହି କାହାର ନୁହନ୍ତି। ପାଞ୍ଚ ଆଙ୍ଗୁଠି ସମାନ ନହେଲା ଭଳି ସେମିତି ସବୁ ଘରେ ଏମିତି ହୁଏନି, କିନ୍ତୁ ଅଧାରୁ ଅଧିକ ବୋହୂମାନଙ୍କର କିଛି ଏଇଭଳିଆ ହିଁ ଅନୁଭୂତି ଥିବ। ଯଦି ଅଛି, ତାହେଲେ ଫଟାଫଟ ମୋ ସହିତ ସେୟାର କରନ୍ତୁ। ଗପୁ ଗପୁ ବହୁତ କିଛି ଗପି ସାରିଲିଣି ନା? ତାହେଲେ ଏବେ ଦେଖନ୍ତୁ, ଲଞ୍ଚରେ ଅଛି ଚାଉଳ ଚକଟା, କାହିଁକି ନା ଆଜି ହେଉଛି ବୁଧେଇ ଓଷା। ଅରୁଆ ଚାଉଳକୁ ଭାଜି ପାଣିରେ ବତୁରେଇ ସେଥିରେ ଦହି, ଖଇ, ଚିନି, କଦଳୀ, ନଡ଼ିଆ କୋରା, ଟିକେ ଲୁଣ ପକାଇ ଚକଟି ଦେଲେ ରେଡ଼ି ହେଇଯିବ। ଆଉ ଏଇଟା ସତରେ ବହୁତ ଟେଷ୍ଟି ଲାଗେ। ତାପରେ ରାତି ପୂଜା ପାଇଁ ତିଆରି କରିଥିଲୁ ଖସା ଲଡ଼ୁ। ୟାର ରେସିପି ପରବର୍ତ୍ତୀ ଭିଡ଼ିଓରେ ଆସିଯିବ। ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।